କାଲି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି କରିବା ପୂର୍ବରୁ ଆସନ୍ତୁ ମକର ସଂକ୍ରାନ୍ତି ବିଷୟରେ କିଛି ବଢ଼ିଆ ବଢ଼ିଆ କଥା ଜାଣିବା। ମକର ସଂକ୍ରାନ୍ତି ଓଡ଼ିଶାରେ ଭଲ ଭାବରେ ପାଳନ ହୋଇଥାଏ ଏବଂ ଭାରତର ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମକର ସଂକ୍ରାନ୍ତି ଅନ୍ୟ ନାମରେ ପାଳନ ହୋଇଥାଏ। ମକର ସଂକ୍ରାନ୍ତି ଚଳିତ ବର୍ଷ ଜାନୁଆରୀ 14 ତାରିଖ ଅର୍ଥାତ୍ ମଙ୍ଗଳବାରରେ ପଡ଼ୁଛି। କାଲି ହେଉଛି ମକର ସଂକ୍ରାନ୍ତି। ପ୍ରାୟ ସବୁ ଓଡ଼ିଆଙ୍କ ଘରେ ଘରେ ମକର ସଂକ୍ରାନ୍ତି ପାଳନ ହୋଇଥାଏ। ସୌର ମାସ ଅନୁସାରେ ସଂକ୍ରାନ୍ତି ଠାରୁ ନୂଆ ମାସ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଦିନଠାରୁ ମାଘ ମାସର ଆରମ୍ଭ ହେବ। ପୌଷ ମାସରେ ଯେମିତି ସୂର୍ଯ୍ୟ ପୂଜାର ବିଶେଷ ମହତ୍ତ୍ୱ ରହିଛି, ସେମିତି ମକର ସଂକ୍ରାନ୍ତି ଅର୍ଥାତ୍ ମାଘ ମାସର ଆରମ୍ଭରେ ମଧ୍ୟ ସୂର୍ଯ୍ୟ ପୂଜାର ବିଶେଷ ଭାବରେ ମହତ୍ତ୍ୱ ରହିଛି। ପୌଷ ମାସରେ ପୌଷ ରବିବାରରେ ସୂର୍ଯ୍ୟ ପୂଜାର ବିଧି ରହିଥାଏ। ପ୍ରାୟ ସମସ୍ତେ ପୌଷ ମାସର ରବିବାରରେ ସୂର୍ଯ୍ୟ ପୂଜା କରନ୍ତି। ତା ସହିତ ଶାମ୍ବ ଦଶମୀ ମଧ୍ୟ ପୌଷ ମାସରେ ପଡ଼ିଥାଏ, ଯାହାକି ସମସ୍ତେ ପିଲାମାନଙ୍କର ଦୀର୍ଘାୟୁ କାମନା କରି ସୂର୍ଯ୍ୟଙ୍କ ପାଖରେ ପୂଜା କରିଥାନ୍ତି ଶାମ୍ବ ଦଶମୀରେ। ଏବଂ ସୂର୍ଯ୍ୟ ପ୍ରତି ସଂକ୍ରାନ୍ତିରେ ଅନ୍ୟ ଏକ ରାଶିରେ ପ୍ରବେଶ କରନ୍ତି। ସେଇଥିପାଇଁ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଦେବତା ମକର ରାଶିରେ ପ୍ରବେଶ କରିବେ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଉତ୍ତରାୟଣ ଗତି 6 ମାସ ପର୍ଯ୍ୟନ୍ତ ରହେ। ଯଦି କେହି ବ୍ୟକ୍ତି ଏହି ଉତ୍ତରାୟଣ ଗତିରେ ମୃତ୍ୟୁବରଣ କରନ୍ତି, ତାହେଲେ ସେ ବୈକୁଣ୍ଠକୁ ଯାଆନ୍ତି ବୋଲି ବିଶ୍ୱାସ ରହିଛି। ବିଶେଷ କରି ଏହି ଦିନ ସୂର୍ଯ୍ୟଙ୍କର ପୂଜା ହୋଇଥାଏ ଏବଂ ମକର ପୂର୍ବ ଦିନ ଠାରୁ ଘର ଦ୍ୱାର ସଫାସୁତୁରା ମଧ୍ୟ ରଖାଯାଏ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବାକୁ ଭୁଲିବେନି ଆଉ ସମସ୍ତେ ହାପି ମକର ସଂକ୍ରାନ୍ତି ବୋଲି କମେଣ୍ଟରେ ନିଶ୍ଚୟ ଲେଖିଦେବେ। ତାପରେ ଆସନ୍ତୁ ଆଗକୁ ବଢ଼ିବା। ଝୋଟି ଚିତା ମଧ୍ୟ ମକର ସଂକ୍ରାନ୍ତିରେ ପକାଯାଏ। ଦକ୍ଷିଣ ଭାରତୀୟମାନେ ଖାସ୍ କରି ମକର ସଂକ୍ରାନ୍ତିକୁ ପୋଙ୍ଗଲ ବୋଲି କୁହନ୍ତି ଏବଂ 3 ଦିନ ଧରି ଦକ୍ଷିଣ ଭାରତୀୟମାନେ ଏହି ପର୍ବକୁ ପାଳନ କରନ୍ତି। କିନ୍ତୁ ଭାରତର ଅନ୍ୟ ରାଜ୍ୟରେ ମଧ୍ୟ ଏହି ପୂଜାର ବିଶେଷ ମହତ୍ତ୍ୱ ରହିଛି। କେତେକ ସ୍ଥାନରେ ଗହମ, ରାଶି ଇତ୍ୟାଦିକୁ ଅମଳ କରି ଏହି ଦିନ ହିଁ ପୂଜା କରିବାର ବିଧି ରହିଥାଏ ଏବଂ ମକର ସଂକ୍ରାନ୍ତିକୁ ଅନ୍ୟ ନାମରେ ମଧ୍ୟ ଭାରତରେ ଜଣାଯାଏ ଏବଂ ସମସ୍ତେ ମଧ୍ୟ ଏହି ପର୍ବଟିକୁ ପାଳନ କରନ୍ତି। ଓଡ଼ିଆ ଘରେ ଘରେ ମକର ଚାଉଳ ପ୍ରସ୍ତୁତ ହୋଇକି ଠାକୁରଙ୍କ ପାଖରେ ଭୋଗ ଲାଗେ। ତାପରେ ସମସ୍ତେ ପ୍ରସାଦ ଭାବରେ ଏହାକୁ ସେବନ କରନ୍ତି। ସ୍କନ୍ଦ ପୁରାଣରେ ଏକ ସୁନ୍ଦର କଥା ବର୍ଣ୍ଣିତ ହୋଇଛି। ଆସନ୍ତୁ ଆମେ ମକର ସଂକ୍ରାନ୍ତି ବିଷୟରେ ଜାଣିବା, ଯାହାକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି। ସ୍କନ୍ଦ ପୁରାଣ ଅନୁସାରେ ମା ଲକ୍ଷ୍ମୀ ପୌଷ ମାସର ଧନୁ ସଂକ୍ରାନ୍ତିରେ ବାପ ଘରକୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତିର ପୂର୍ବଦିନ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଯେହେତୁ ଝିଅ ବାପ ଘରୁ ଖାଲି ହାତରେ ଆସନ୍ତି ନାହିଁ, ସେଇଥିପାଇଁ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ବାପ ଘରୁ ଭାର ନେଇକି ଶ୍ରୀମନ୍ଦିରକୁ ଆସିଥାନ୍ତି। ସାଙ୍ଗରେ ମିଠା, ଫଳ, ଚାଉଳ, ଅଦା, ଗୁଜୁରାତି ଇତ୍ୟାଦି ସେ ଭାର ନେଇକି ଶ୍ରୀମନ୍ଦିରକୁ ଆସିଥାନ୍ତି ଏବଂ ମକର ଚାଉଳ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଅଟେ ଏବଂ ମକର ସଂକ୍ରାନ୍ତି ପୂର୍ବଦିନ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିର ବେଶ ନେଇଥାନ୍ତି। ଏହି ବେଶକୁ ଦେଖିବା ପାଇଁ ମା ଲକ୍ଷ୍ମୀ ତାଙ୍କ ବାପ ଘରୁ ମକର ସଂକ୍ରାନ୍ତିର ପୂର୍ବଦିନ ହିଁ ଶ୍ରୀମନ୍ଦିରକୁ ଫେରି ଆସନ୍ତି ଏବଂ ମକର ଚାଉଳ ପ୍ରସ୍ତୁତ କରି ପ୍ରଭୁ ଜଗନ୍ନାଥଙ୍କୁ ଖୁଆଇଥାନ୍ତି। ମକର ସଂକ୍ରାନ୍ତି ଦିନ ପ୍ରଭୁ ଜଗନ୍ନାଥଙ୍କର ମକର 84 ବେଶ ପ୍ରଭୁ ହୋଇଥାନ୍ତି, ଯାହାକି ପ୍ରଭୁ କେବଳ ଫୁଲରେ ସଜେଇ ହେବେ। ଏହି ବେଶରେ ପ୍ରଭୁ ବିଭିନ୍ନ ଫୁଲରେ ସଜେଇ ହୁଅନ୍ତି। କେବଳ ଫୁଲରେ ହିଁ ଭଗବାନ ସଜେଇ ହେବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଆନ୍ତି। ଏହି ବେଶଟି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ବିଶେଷ କରି ଗେଣ୍ଡୁ ଫୁଲରେ ପ୍ରଭୁ ସଜେଇ ହୋଇଥାନ୍ତି। ପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗି ହୋଇଥାଏ ଏବଂ ଜଗନ୍ନାଥଙ୍କର ମଧ୍ୟ ମକର ଚାଉଳ ଅଧିକ ପସନ୍ଦ ବା ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀ ଯାହା ବି କିଛି ଭାରରେ ନେଇକି ଆସିଥାନ୍ତି ବାପ ଘରୁ, ସେଇ ଜିନିଷକୁ ବ୍ୟବହାର କରି ମା ପ୍ରଭୁଙ୍କ ପାଇଁ ମକର ଚାଉଳ ପ୍ରସ୍ତୁତ କରନ୍ତି।
ତା ସହିତ ଏହି ଦିନ ସକାଳୁ ସକାଳୁ ସୂର୍ଯ୍ୟଙ୍କର ପ୍ରତିମା ଆଙ୍କିକି ନାଲି ରଙ୍ଗର ଫୁଲରେ ସିନ୍ଦୁରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ ଏବଂ ସୂର୍ଯ୍ୟଙ୍କ ପାଖରେ ମକର ଚାଉଳ, ମୁଆଁ, ଅଟକାଳି ଏବଂ କେହି କେହି ମଧ୍ୟ ଖେଚୁଡ଼ି କ୍ଷୀରି କରିକି ପୂଜା କରନ୍ତି। ତା ସହିତ ଘରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ ହୋଇ ଘର ଠାକୁରଙ୍କ ପାଖରେ ପୂଜା ହୋଇଥାନ୍ତି। ମକର ଚାଉଳ ପାଇଁ ଅରୁଆ ଚାଉଳକୁ ଦରଦରିଆ କରି ପେଷି ପ୍ରଥମେ ଅରୁଆ ଚାଉଳକୁ ବତୁରେଇ ଦେବେ। କିଛି ସମୟ ଭିଜି ସାରିବା ପରେ ଚାଉଳକୁ ଦରଦରିଆ କରି ପେଷିବେ, ପୁରା ଚିକଣ କରିବେ ନାହିଁ, ଯାହାଦ୍ୱାରା କି ଏହା ମକର ଚାଉଳ ହେବ ନାହିଁ। ତ ଦରଦରିଆ କରି ରଖିଲେ ଆପଣ ମକର ଚାଉଳ ପ୍ରସ୍ତୁତ କରିପାରିବେ। ତାପରେ ସେଥିରେ ଗୁଡ଼ କିମ୍ବା ଚିନି ପକାଇବେ। କ୍ଷୀର, ବିଭିନ୍ନ ପ୍ରକାର ଫଳ ଯେମିତିକି କଦଳୀ, କମଳା, ଅଙ୍ଗୁର, ଡାଳିମ୍ବ ସବୁ ପକାଇ ପାରିବେ ଫଳ। ତା ସହିତ ଗୁଜୁରାତି ପାଉଡ଼ର, ଅଦା ଛେଚା, ଅଳେଇଚ ପାଉଡ଼ର ଏହିସବୁକୁ ଭଲ ଭାବରେ ମିଶାଇକି ମକର ଚାଉଳ ପ୍ରସ୍ତୁତ ହୋଇଥାଏ। ଠାକୁରଙ୍କ ପୂଜାରେ ଯେଉଁ ମକର ଚାଉଳ ପୂଜା ହେବେ ସେଥିରେ ଚିନି ବଦଳରେ ଗୁଡ଼ ପକାଇବା ଉଚିତ। ଠାକୁରଙ୍କ ପୂଜାରେ ସର୍ବଦା ଗୁଡ଼ର ହିଁ ବ୍ୟବହାର କରାଯାଏ, ଚିନିର ବ୍ୟବହାର କରାଯାଇ ନଥାଏ। ମକର ସଂକ୍ରାନ୍ତିରେ ସମସ୍ତେ ମକର ବସନ୍ତି। କଥାରେ ଅଛି, ଯଦି ଶତ୍ରୁକୁ ମଧ୍ୟ ମକର ଚାଉଳ ଖୁଆଇବେ ସେ ମଧ୍ୟ ତୁମର ସାଙ୍ଗ ହୋଇଯିବ। ମକର ଆପଣମାନେ ଜାଣିଥିବେ ଗାଁ ଗହଳିରେ ଆଗରୁ ମକର ବସନ୍ତି, ଯାହାଦ୍ୱାରା ସେ ସାଙ୍ଗ ହୋଇଯାଆନ୍ତି। ତ ଏହି ଦିନରେ ଶତ୍ରୁକୁ ମଧ୍ୟ ଯଦି ମକର ଚାଉଳ ଆପଣମାନେ ଖାଇବାକୁ ଦେବେ ସେ ମଧ୍ୟ ତୁମର ମକର ହୋଇଯିବ ବା ସାଙ୍ଗ ହୋଇଯିବ ବୋଲି ବିଶ୍ୱାସ ରହିଛି। ଏବଂ ଏହି ଦିନ ପ୍ରାୟ ସମସ୍ତେ ଗୁଡ଼ି ମଧ୍ୟ ଉଡ଼େଇଥାନ୍ତି, ମକର ସଂକ୍ରାନ୍ତିର ମଜା ନେଇଥାନ୍ତି। ଆପଣମାନେ ମଧ୍ୟ ମକର ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରିବା ଉଚିତ। ଠାକୁରଙ୍କ ଦର୍ଶନ କରିବା, ଜପ ତପ ଇତ୍ୟାଦି ଏହି ଦିନରେ କରିବା ଉଚିତ। ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ, ପ୍ରଭୁ ଶିବ ଶଙ୍କର ଏବଂ ମା ପାର୍ବତୀଙ୍କ ଦର୍ଶନ ଏବଂ ସବୁ ଦେବାଦେବୀଙ୍କ ମନ୍ଦିର ଯେଉଁଠି ଆପଣଙ୍କ ପାଖରେ ଯେଉଁ ଯେଉଁ ସବୁ ମନ୍ଦିର ଅଛି ସେଠିକି ଯଦି ଆପଣ ଯାଇକି ଭଗବାନଙ୍କ ଦର୍ଶନ କରନ୍ତି ସଂକ୍ରାନ୍ତିରେ, ଏହା ବହୁତ ଭଲ ଅଟେ। ଏବଂ କେହି କେହି ମଧ୍ୟ ସଂକ୍ରାନ୍ତିରେ ଉପବାସ ମଧ୍ୟ କରନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଯେମିତିକି ବର୍ଷକ 12 ମାସରେ ସବୁ ସଂକ୍ରାନ୍ତିରେ କେହି କେହି ମଧ୍ୟ ଉପବାସ ରଖନ୍ତି, ଯେ ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ସେମାନେ ମନ୍ଦିର ଯାଆନ୍ତି, ପୂଜା କରନ୍ତି। ଆପଣମାନେ ମଧ୍ୟ ଚାହିଁଲେ ସେମିତି ପୂଜା କରିପାରିବେ। ସଂକ୍ରାନ୍ତିରେ ମଧ୍ୟ ପ୍ରାୟ ସମସ୍ତେ ଅରୁଆ ଘରେ ସେବନ କରନ୍ତି, ଆମିଷ ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ। ଏବଂ ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣିତ କରାଯାଇଛି ଯେ ଏହି ଦିନରେ କେହି ବି ଆମିଷ ଖାଇବା, ରାତିରେ ଭାତ ଖାଇବା ଏସବୁ ଉଚିତ ନୁହେଁ, ଯାହାକି ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣିତ କରାଯାଇଛି। ସଂକ୍ରାନ୍ତିରେ ମଧ୍ୟ ରାତିରେ ଜଳଖିଆ ଖାଇବା ଉଚିତ, ଭାତ ମଧ୍ୟ ଖାଇବା ଉଚିତ ନୁହେଁ। ଏମିତି କିଛି ଦିନ ଥାଏ, ଗୋଟେ ଗୋଟେ ଦିନ ଯାହାକି ଆମକୁ ବାରିବାକୁ ପଡ଼େ ଏବଂ ମାନିବାକୁ ପଡ଼େ, ଯାହାକି ବହୁତ ଭଲ ମଧ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକୁ। ସମସ୍ତେ କମେଣ୍ଟରେ ହାପି ମକର ସଂକ୍ରାନ୍ତି ବୋଲି ଲେଖିଦେବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।